હેલો સંગ મને, જય જગન્નાથ. વેલકમ વેલકમ બેક ટુ માય ચેનેલ. કેમિત અછન્ય આપણ મને આશા કરુચી આપણ મને સમસ્તે બહુત ભલરે થીબે આઉ મુ ભી બહુત હી ભલરે છી. તો સંગ મને આજે આપણ મન તસર કરે પે જાઉચી ગોટે બહુત હી બઢા વિડિયો જો મને ભી મતે ચીની નાં દે જાઈ નાં તી મુ આગર કહી દઉચી. મો ના હોચી પ્રજ્ઞા, મુ આપણ મન તસર શેર કરી આઉ જાઉચી કિચ સ્કિન કેર, કિચ મેકઅપ વિડિયોસ, કિચ મેકઅપ હેક્સ, જેમતે કે હેર ટ્યુટોરિયલ, એ સબુ મુ જે આપણ મન તસર કરે. આઉ જો મને મુ ચેનલ કો નુ નુઆ આછંદી સે મને જાઈ કે ના પ્લીઝ સબસ્ક્રાઇબ કર દેબે આઉ લાઇક કરી દેવે, આ જે ભલ લાગુચી ભિડીયોટી લાસ્ટ કુ જઈ શેર કરી દેવે. તો ચાલો તો આજનો ભિડીયો સ્ટાર્ટ કરીબા. તો આજનો ભિડીયો આપણમાનંક પાઈ બહુત ઇફેક્ટિવ આઉ બહુત હી બઢિયા ભિડીયો હવાકુ જઉચી, જ્યાં કે આપણમાનંક નિહતિ કમ કે કિછ રિલેટેડ ભિડીયો હોઉચી, આપણમાનંક ફેસ રિલેટેડ કિછ ભિડીયો હવાકુ જઉચી. તો ચાલો તો સ્ટાર્ટ કરીબા. આજે હોજી ટોપિક હોજી આમર કોણ ડિસ્કસ કરીબા ના બ્લેકેડ આઉ હાઇડેડ. બ્લેકેડ કોણ, હાઇડેડ કોણ? આપણ મેં દેખી પડતી બ્લેકેડ આઉ હ્વાઇટેડ હોઉચી એહી સાઇડ રે હિ, એ સબ નાક સાઇડ રે હિ હેઇથાય, જેમતી કે હ્વાઇટ હ્વાઇટ હેઇથાય આઉ તા સહિત બ્લેક બ્લેક બી હેઇજાઇથાય. એઇટી આઉ એઇટ અધિકાંશ હેઇથાય, જ્યાં કે આમે આકુ કેમિતી કોણ કરીબા, કેમિતી સોલ્યુશન બાર કરીબા, કેમિતી તા સિસ્ટી ટિપ્સ દેબી હું આપણ માનકુ, આઉ એટા સબ કેમિતી હુએ, કોણ પે હુએ, કોટી કોટી હુએ, સેટા બી આપણ માનકુ તા શેર કરીબી. તો ચાલો તો સ્ટાર્ટ કરીબા. તો બ્લેકેડ હ્વાઇટેડ આપણમાનંકર ફિઝિકાલી નાક પાખરે હોઇથાય, સેઇઠୁ જાણીબે કે એમિતି କେମିତି ହେଲା. તો આપણମାନେ ଭାବୁଥିବେ ଏସବୁ କ'ଣ, ଆମ ନାକରେ ଏସବୁ କ'ଣ ହେଇଯାଇଛି? ତ ହଁ, ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟେଡ୍ ଏଇଥିପାଇଁ ହୁଏ, କାହିଁକି ନା ଆମର ଏଇଠି ବେଶୀ ଅଏଲ୍ ସିକ୍ରେସନ୍ ହୋଇଥାଏ, ସେଇଥିଲାଗି ଆମର ଏଇଠି ବେଶୀ ବେସିକାଲି ଏଇଠି ହିଁ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟେଡ୍ ହେଇଥାଏ. ଆଉ ମୋର ଯେହେତୁ ଟି ଜୋନ୍ ମାନେ ମୋର ବେଶୀ ଅଏଲି, କାହିଁକିନା ମୋର ହେଉଛି ଯେହେତୁ କମ୍ବିନେସନ୍ ସ୍କିନ୍, ସେଥିପାଇଁ ମୋର ଏଇଟା ଆଉ ଏଇଟା ହିଁ ଅଏଲି, ସେଥିପାଇଁ ମୋ ନାକରେ ଆଉ ଏଇଠି ଟିକେ ଟିକେ ହ୍ୱାଇଟେଡ୍ ଟାଇପ୍ର ହେଇଛି, ବଟ୍ ବ୍ଲାକେଡ୍ ହେଇନି, ହ୍ୱାଇଟେଡ୍ ହେଇଛି. ଆଉ ହ୍ୱାଇଟେଡ୍ ବ୍ଲାକେଡ୍ କ'ଣ ପାଇଁ ହୁଏ, ସବୁ ସବୁ କ'ଣ, ସେଟା ବି ଆପଣମାନଙ୍କୁ ମୁଁ ଜଣାଉଛି. ତ ବ୍ଲାକ୍ ଆଣ୍ଡ ହ୍ୱାଇଟେଡ୍ ଅଧିକାଂଶ ଅଏଲି ସ୍କିନ୍ ହେଇଥାଏ, କାହିଁକି ନା ଅଏଲି ସ୍କିନ୍ ଏଇଥିପାଇଁ କା ହେଇଥାଏ, ଯେତେବେଳେ ବି ଆମେ ବେସିକାଲି ସବୁବେଳେ ପାଇଁ ଡଷ୍ଟ ମାନେ ଆମ ସ୍କିନ୍ରେ ରହିଥାଏ, ଯଦି ଡେଡ୍ ସ୍କିନ୍ ସେଲ୍ ରହିଥାଏ, ସେଗୁଡ଼ ସବୁ ଜମି ଜମି, ଯଦି ଆପଣମାନେ ତାକୁ ଭଲ ଭାବେ ଫେସ୍କୁ ନ ସଫା କରନ୍ତି, ସେଟା ଜମି ଜମି ଅଧିକାଂଶ ହ୍ୱାଇଟେଡ୍ ବ୍ଲାକ୍ ଆଣ୍ଡ ହେଇଯାଏ, ଆଉ ତାକୁ ସେଟା ସବୁ ମାନେ ମାନେ ଭବିଷ୍ୟତରେ ସେଟା ସବୁ ପିମ୍ପଲ୍ସ ହେଇଯାଏ. ଆଉ ଯାହା ମାନେ ଜାଣିଛନ୍ତି ଯାହାର ପିମ୍ପଲ୍ସ ହେଇଥାଏ ମାନେ ସେଗୁଡ଼ା ସବୁ ଅଏଲି ସ୍କିନ୍ ହିଁ ଅଧିକାଂଶ ହେଇଥାଏ. ତ ସେଇଥିପାଇଁ ଆମେ ୟାକୁ କେମିତି କ'ଣ ବାହାର କରିବା ଆମ ଫେସ୍ ଭିତରୁ, କେମିତି କ'ଣ ଏସବୁ ଆମେ ମାନେ ସଲ୍ୟୁସନ୍ ପାଇବା, ଆପଣମାନଙ୍କୁ ସେୟାର କରିବୁ. ଏଇ ଯୋଉ ବ୍ଲାକେଡ୍ ଆଉ ହ୍ୱାଇଟେଡ୍ ଗୁଡାକ, ଏଗୁଡା କ'ଣ ନା, ଏଇଟା ଯେତେବେଳେ ଆମର ହରମୋନ୍ ଇମ୍ବାଲାନ୍ସ ହୋଇଥାଏ, ସେଥିରେ ବି ମାନେ ଏଇସବୁ ପ୍ରୋବ୍ଲେମ୍ସ ଦେଖାଯାଏ, ଯେତେବେଳେ ବି ପ୍ରେଗନେନ୍ସି ଟାଇମ୍ରେ ବି ଏସବୁ ପ୍ରୋବ୍ଲେମ୍ ଦେଖାଯାଏ. ମୁଁ ଯେତିକି ମାନେ ମୁଁ ନିଜେ ବି ସେଗୁଡ଼ ସବୁ ତକ ଦେଖିଛି କ'ଣ କେମିତି ମାନେ ଏସବୁ କହୁଥିଲେ ପ୍ରୋବ୍ଲେମ୍ସ ଆସେ, ଯେହେତୁ ମୁଁ ସବୁ ତକ ଯାହାବି ଆପଣମାନଙ୍କୁ ସେୟାର କରୁଛି, କାହିଁକି ନା ମୋର ଯେତେବେଳେ ସବୁ ହେଲା ନା ପ୍ରୋବ୍ଲେମ୍, ମୁଁ ଭାବିଲି ଆପଣମାନଙ୍କୁ ତ ନିହାତି ଭାବରେ ଏସବୁ ପ୍ରୋବ୍ଲେମ୍ ହଉଥିବ, ସେଥିଲାଗି ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି. ଆଉ ଯଦି ମୋର ହଉଛି ଆପଣମାନେ ତ ସିଓର ହେଇଥିବ, ସେଥିଲାଗି ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି. ଆଉ ଏଗୁଡା ମୋ ପାଇଁ ମୁଁ ବହୁତ ସାରା ରିସର୍ଚ୍ଚ କରିସାରିଛି, କେମିତି କ'ଣ ହୁଏ, କ'ଣ ପାଇଁ ହୁଏ, ଆର ସଲ୍ୟୁସନ୍ କ'ଣ, ତା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିକି ଆଣିଛି, ଆପଣ ମୋତେ ସେଟା ସେୟାର କରିବି. ଓକେ, ତ ଫାର୍ଷ୍ଟଲି ଦେଖିବା ଚାଲନ୍ତୁ ମାନେ ମୁଁ କେମିତି କ'ଣ ମାନେ ଏଇଟା କ'ଣ ପାଇଁ ହେଇଥାଏ. ଓକେ, ତ ଚାଲନ୍ତୁ ଜାଣିବା ବ୍ଲାକେଡ୍ ଆଉ ହ୍ୱାଇଟେଡ୍ରେ ମାନେ କ'ଣ ଆଙ୍କ ଭିତରେ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ, ଫାର୍ଷ୍ଟ ଦେଖିବା ପାର୍ଥକ୍ୟ କ'ଣ ଦେଖିବା. ଏକ ବ୍ଲାକେଡ୍ କ'ଣ ପାଇଁ କୁହାଯାଉଛି, ହ୍ୱାଇଟେଡ୍ କ'ଣ ପାଇଁ କୁହାଯାଉଛି? ଯଦି ଆପଣମାନଙ୍କର ସ୍କିନ୍ରେ ବହୁତ ସାରା ଡଷ୍ଟ, ଡେଡ୍ ସ୍କିନ୍ ସେଲ୍, ତା ସହିତ ଅସନା ଆବର୍ଜନା ଯାହାକି ଯଦି ଫେସ୍ରେ ଆମର ରହିକି ଯାଏ, ଆଉ ତାକୁ ଆପଣମାନେ ଭଲସେ ମାନେ କ୍ଲିନ୍ ନ କରନ୍ତି, ଯେମିତିକି ମାନେ ଯଦି ଆପଣମାନଙ୍କର ଧୂଳିମଳି ସବୁ ଆମର ଏଇଠି ହିଁ ଅଧିକାଂଶ ଜମା ହେଇକି ରହେ ନା, ସେଥିପାଇଁ କା ସେଇଠି ହିଁ ଆମେ ଓପନ୍ ପର ଗୁଡା ବ୍ଲକ ମାନେ ବ୍ଲକ ହେଇଯାଏ ନା, ସେଠି ସବୁ ତା ଉପରେ ସେ ପାଇଁ କଳା କଳା ଦାନା ରହିଯାଏ, ସେଗୁଡାକୁ ଆମେ କହୁ, ସେଟା କ'ଣ କହୁ ନା, ସେଟାକୁ ବ୍ଲାକ୍ ହେଡ୍ କହୁ. ଆଉ ଯଦି ହ୍ୱାଇଟେଡ୍ କ'ଣ ନା, ତା ବ୍ଲାକ୍ ହେଡ୍ ଉପରେ ଯଦି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ମାନେ ଲେୟର୍, ଥିନ୍ ଲେୟର୍ ଗୋଟେ ପରସ୍ତା ପଡ଼ିଯାଏ, ତାକୁ ଆମେ ହ୍ୱାଇଟେଡ୍ କହୁ. ବାସ୍ ଏତିକି ହିଁ ଫରକ, ଯୋଉଟା କି ସେ ଭବିଷ୍ୟତରେ ଧୀରେ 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 ବଢି ବଢି ଯୋଉଟା କି ପିମ୍ପଲ୍ସର ସମ୍ଭାବନା ହୁଏ. ତ ସେଥିଲାଗି ମୁଁ ଆକୁ ମାନେ ମୋର ବି ସବୁ ହେଇଛି, ତ ମୁଁ ଗୋଟେ ମାନେ ଗୋଟେ ସଲ୍ୟୁସନ୍ ଆଣିଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର ସେଟା. ତ ଚାଲନ୍ତୁ ଆପଣମାନଙ୍କୁ ଜଣଉଛି ଏଟା କି ସଲ୍ୟୁସନ୍. ସାଙ୍ଗମାନେ ଏଇସବୁ ପାଇଁ ଆମକୁ ନିହାତି ଭାବରେ କେୟାର ନବା ନିଜକୁ ନିହାତି ଦରକାର, କାହିଁକି ନା ଏଇସବୁ ଧୀରେ ଧୀରେ ପିମ୍ପଲ୍ସ ହେଇଯାଏ, ଆଉ ଯାହାକି ଏତେ ସବୁ ମାନେ ଖରାପ ଦେଖାଯାଏ ଫେସ୍ଟା, ଆଉ ତା ସହିତ ବହୁତ ସାରା ପ୍ରୋବ୍ଲେମ୍ସ ବି ଦେଖାଯାଏ, ଆଉ ଏଇଗୁଡା ପାଇଁ ନା ବହୁତ ହି ଖରାପ ଦେଖାଯାଏ. ଆଉ ଯେମିତିକି ମୁଁ ବହୁତ ମାନେ ବହୁତ ଟାଇମ୍ ଏସବୁ ପାଇଁ ମୁଁ ଦେଖିଛି କି ମୁଁ ଯେତେବେଳେ ମୁଁ ଏଇଟା ସବୁ ହ୍ୱାଇଟେଡ୍ ବ୍ଲାକେଡ୍ ହେଇଯାଏ ନା, ମୋ ମେକଅପ୍ରେ ଏଇସବୁ ଏଇ ଜାଗାରେ ହିଁ ମେକଅପ୍ ଜମା ବି ରହେନି, ଆଉ ବହୁତ ଖରାପ ଦିଶେ. ସେଥିଲାଗି ଆପଣମାନଙ୍କ ସହିତ ମୁଁ ଆର ଟିପ୍ସ
ବି କିଛି ସେୟାର କରିବି। ତ ଚାଲ ଫାଷ୍ଟ ଟିପ୍ କୁ ଯିବା। ଯଦି ଆପଣ ମାନଙ୍କର ଅଏଲି ସ୍କିନ୍ ଏଇ ବ୍ଲାକେଟ୍ ହ୍ୱାଇଟ୍ ହେବାର ହ୍ୱାଇଟେଡ୍ ହେବାର ନିହାତି ଭାବରେ ସମ୍ଭାବନା ଅଛି, ସେଥିପାଇଁ କା ଆପଣମାନେ ସବୁବେଳେ ଭଲସେ ପାଣି ପିଇବା ନିହାତି ଭାବରେ ଦରକାର। ଆଉ ତା ସହିତ ସବୁବେଳେ ମାନେ ଦିନକୁ 2 ରୁ 3 ଥର ଫେସ୍ ୱାଶ୍ ବି କରିବା ନିହାତି ଆବଶ୍ୟକ। ତାପରେ ଯାଇକି ଆପଣମାନଙ୍କର ଯେତେ ବି ଡେଡ୍ ସ୍କିନ୍ ସେଲ୍ ଥାଏ କି ମାନେ ମଳି ଥାଏ ଆବର୍ଜନା ଥାଏ ସେସବୁ ବାହାରିଯିବ। ତାଦ୍ୱାରା ଆପଣମାନେ ଏଇସବୁ କାରଣରୁ ଆପଣମାନେ ଟିକେ ରିଲାକ୍ସ ପାଇପାରିବେ ବ୍ଲାକେଟ୍ ଆଉ ହ୍ୱାଇଟେଡ୍ ପାଇଁ। ଓକେ, ତାପରେ ଟିପ୍ସ ନମ୍ବର 2 ହେଲା, ଏଇଟା 2 ନୁହଁ ଏଇଟା 3 ହେଲା, କାହିଁକି ନା ମୁଁ ଆପଣମାନଙ୍କୁ 2ଟା ଟିପ୍ସ ଏଠି କହିସାରିଲିଣି। ତ 3 ନମ୍ବର ଟିପ୍ସ ହେଲା କ'ଣ ନା, ଆପଣମାନେ ଯେତେବେଳେ ବି ଫେସ୍ ୱାସ୍ କରୁଛନ୍ତି କି ଭଲସେ ଫେସ୍ ୱାସ୍ କରନ୍ତୁ, ତା ସହିତ ଆପଣମାନେ ଯେତେବେଳେ ବି ମେକଅପ୍ ୟୁଜ୍ କରୁଛନ୍ତି ନା, ଆପଣମାନେ ସବୁବେଳେ ପାଇଁ ୱାଟର୍ ବେସ୍ଡ ମାନେ ମାନେ ମେକଅପ୍ ପ୍ରଡକ୍ଟ ସବୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଏସବୁ ଆପଣମାନେ ମାନେ ଟିକେ ରକ୍ଷା ପାଇପାରିବେ ବ୍ଲାକହେଡ୍ ହ୍ୱାଇଟହେଡ୍ ପାଇଁ। ତା ସହିତ ବେଶୀ ଟୋନର ଆପଣମାନେ ୟୁଜ୍ କରନ୍ତୁ, ଟୋନର ଦ୍ୱାରା ଏଇଟା ବହୁତ ଫ୍ରେସ୍ ଲାଗିବ, ତା ସହିତ ଏତେ ସାରା ବ୍ଲାକହେଡ୍ ହ୍ୱାଇଟହେଡ୍ ବି ହେବନି। ତ ଯେତେବେଳେ ଆପଣ ମାନେ ବାହାରକୁ ଯାଉଛନ୍ତି ସେତେବେଳେ ଆପଣ ମାନେ ଭଲସେ ସ୍କ୍ରବ୍ ହେଇକି ଯାଆନ୍ତୁ, ତା ସହିତ ଆପଣ ମାନେ ସନସ୍କ୍ରିନ୍ ବେଞ୍ଚାଇ କରି ଲଗେଇକି ଯାଆନ୍ତୁ। ଯେହେତୁ ସନସ୍କ୍ରିନ୍ ୟୁଜ୍ କରିବେ ନା, ଆପଣମାନଙ୍କ ଫେସ୍ରେ ଜମା ବି ଧୂଳି କି ଡଷ୍ଟ ଏସବୁ କେବେ ବି କିଛି ରହିବନି, ଡେଡ୍ ସ୍କିନ୍ ସେଲ୍ ଜମା ବି ରହିବନି। ଆଉ ଆରାମସେ ଆପଣ ମାନେ ଆସିକି ସାଙ୍ଗେ ସାଙ୍ଗେ ତାକୁ ୱାଇପ୍ସରେ ପୋଛି ନେବେ, ନହେଲେ ଆପଣ ମାନେ ଆସିକି ଫେସ୍ ୱାଶ୍ କରିନେବେ, ଯାହାଦ୍ୱାରା ସେ ଡେଡ୍ ସ୍କିନ୍ ସେଲ୍ ମଳି ପଡ଼ି ଆପଣମାନଙ୍କ ଫେସ୍ରେ ରହିବନି। ତାଦ୍ୱାରା ଆପଣମାନଙ୍କ ଏଇସବୁ ପ୍ରୋବ୍ଲେମ୍ ଡେଡ୍ ମାନେ ହ୍ୱାଇଟ୍ ହେଡ୍ ବ୍ଲାକ୍ ହେଡ୍ ଏଠୁ କିଛି ବି ଆଉ ହେବନି। ଓକେ, ତାର ସଲ୍ୟୁସନ୍ ବି ଆପଣମାନଙ୍କୁ ମୁଁ କହିବି। ସଲ୍ୟୁସନ୍ ତ ଆପଣମାନେ ଗୁଗୁଲ, ପିଣ୍ଟରେଷ୍ଟ ତା ସହିତ ୟୁଟ୍ୟୁବରେ ଆପଣମାନେ ପାଇଯିବେ, ଯେମିତିକି ଘରୋଇ ଉପଚାର ଆପଣମାନେ ପାଇଯିବେ। ବଟ୍ ମୁଁ ଆଜି ଆପଣ ମଧ୍ୟ ସେୟାର କରିବାକୁ ଯାଉଛି ଗୋଟେ ନ୍ୟାଚୁରାଲର ଗୋଟେ ମାନେ କ'ଣ ଯୋଉଟାକି ଷ୍ଟ୍ରିପ୍ ନୋ ଷ୍ଟ୍ରିପ୍, ସେଟା ବି ଆପଣ ମଧ୍ୟ ସେୟାର କରିବି। ତ କେମିତି ଏସବୁ ମାନେ ଆମେ ୟୁଜ୍ କରିପାରିବା ଆଉ କେମିତି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ମାନେ ବାହାର କରିବା ସେଟା ବି ଆପଣମାନଙ୍କୁ ତ ମୁଁ ସେୟାର କରିବି। ତ ଫାର୍ଷ୍ଟଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ସେଟାକୁ ୟୁଜ୍ କରୁଛି, ଦେଖାଯାଉ କେମିତି କ'ଣ ସେଟାକୁ ମୁଁ ୟୁଜ୍ କରୁଛି ଆଉ ଆପଣମାନେ କେମିତି ୟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ମୁଁ କୋଉ ନୋ ଷ୍ଟ୍ରିପ୍ଟା ୟୁଜ୍ କରୁଛି। ସାଙ୍ଗମାନେ ମୁଁ ଏଇଟା ୟୁଜ୍ କରୁଛି ସାନ୍ଥେର ଡିପ୍ ପ୍ୟୁରିଫାଇଂ ନୋଜ୍ ଷ୍ଟ୍ରିପ୍, ଯୋଉଟାକି ଏଇଠି ମୋର ଆସୁଛି 6ଟା ୟୁନିଟ୍, ଆଉ କ୍ୱିକ୍ ଇଜି ଆଣ୍ଡ ଇଫେକ୍ଟିଭ। ଏଇଟା ଫ୍ୟୁଚି ଗ୍ରୀନ୍ ଟି ଆଉ ୱିଥ୍ ହାଜେଲ। ଆଉ ଆପଣମାନେ ନିଜ କମ୍ରେ ଗ୍ରୀନ୍ ଟି ପିଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏସବୁ ଆପଣମାନଙ୍କର ବେଶୀ କିଛି ହେବନି, ସେଥିପାଇଁ ଏଇଟା ଗ୍ରୀନ୍ ଟି ର ହିଁ ହେଉଛି। ଆଉ ଏଇଟା ଅନ୍ ସ୍କିନ୍ ଟାଇପ୍ ଅଛି, ସେଥିପାଇଁ ଆକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ଆଉ କେମିତି ୟୁଜ୍ କରିବି ଏଇଟା ସବୁ କିଛି ଦେଇଛି, ଡିରେକ୍ସନ୍ ଟୁ ୟୁଜ୍ ଦେଇଛି, ତ ମୁଁ ଜାଣିଛି କେମିତି ୟୁଜ୍ କରିବି। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଖୋଲିବୁ ଆଉ ତାକୁ ୟୁଜ୍ କରିବା। ଫାର୍ଷ୍ଟ ଟିପ୍ ଦେଖିବାକୁ ଏଇଟା ହଉଛି ଗୋଟେ ଫାର୍ଷ୍ଟ ହଉଛି କ୍ଲିନ୍ଜର, ଏଇଟା ଡିପ୍ କ୍ଲିନ୍ଜର ନୋ ଷ୍ଟ୍ରିପ୍, ଏଇଟା ମୋର 6ଟା ଆସିଛି। ତ ଫାର୍ଷ୍ଟଲି କ'ଣ କରିବା ନା, ଏଇଟାକୁ ଫାର୍ଷ୍ଟ ଟିକେ ଓଦା କରିବା। ତ ଏଇଠି ମୁଁ ପାଖରେ ପାଣି ଆଣି ରଖିଥିଲି, ଫାର୍ଷ୍ଟ ଆମେ ଆକୁ ଏମିତି ଓଦା କରିନବା। ଓକେ, ଓଦା କରିନବା, ତାପରେ ଏଇଟାକୁ ଫାର୍ଷ୍ଟ ଆମେ ଏବେ ଚିରିବା। ଏମିତି ୟୁଜ୍ କରିବା ତାକୁ, ତାପରେ କଣ କରିବା ନା, ଏମିତି ପାଣି ଟିକେ ଟିକେ ହାତରେ ଦେଇଦବା, ଯାହାକି ଏଇଟା ଟିକେ ବେଶୀ ଟାଇମ୍ ରହିବ। ଆଉ ବେଶୀ କିଛି ଆମର ଯେତିକି ଅଛି ସେଟାକୁ ଆମେ ରିମୁଭ୍ କରିନବା। ଆଉ ଏଇଠି ଦେଇଛି ତାକୁ ଆମେ 10ରୁ 15 ମିନିଟ୍ କାଳ ରଖିବାକୁ ପଡିବ। ତ ଚାଲନ୍ତୁ ତାକୁ ମୁଁ 10ରୁ 15 ମିନିଟ୍ କାଳ ରଖୁଛି, ତାପରେ ହିଁ ଆପଣ ମାନଙ୍କୁ ତ ସେୟାର କରିବି ଏଟା ସତରେ ଏଟା କିଛି ରିମୁଭ ହଉଛି ନା ନାହିଁ। ଓକେ, ତ ଚାଲନ୍ତୁ ସାଙ୍ଗମାନେ ଏବେ ହେଇଗଲାଣି ଟାଇମ୍ 15 ମିନିଟ୍ରୁ ଏବ, ତ ଆକୁ ଆମେ ଏବେ ରିମୁଭ କରିବା। ଆଉ ଅଲରେଡି ଏଇଟା ଟିକେ ଯେତେ ଓଦା କରିଥିଲେ ମୁଁ ଆକୁ ଶୁଖେଇ ଦେଇଛି, ଆଉ ଏଇଟା ଟିକେ ଆଗକୁ ହିଁ ମାନେ ପକେଇଥାନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ହିଁ ଯେହେତୁ କରୁଛି ସେଥିଲାଗି ଟିକେ ଏପଟ ସେପଟ ହେଇଗଲା। ତ ଚାଲନ୍ତୁ ଆକୁ ଟିକେ ଆମେ ଏବେ ଆମେ ରିମୁଭ କରିବା। ତ ଜଣା ନାହିଁ କେମିତି କଣ ରିମୁଭ ହବ, ଲାଗିନି
ତ ଅଲମୋଷ୍ଟ ତ ବାହାରି ଯାଇଛି, ଆଉ ଗୋଟେ ଗୋଟେ ଏଠି ପାର୍ଟ ହିଁ ରହିଯାଇଛି। ମୋତେ ମୋତେ ଲାଗୁଛି କି ମୁଁ ଟିକେ ଅଧିକା ମାନେ ପାଣି ହିଁ ଏଠି ୟୁଜ୍ କରିନେଲି, ତଥାପି ଏଠି ମୁଁ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖିପାରୁଛି। ଆପଣମାନେ ଚାହିଁଲେ ଏଇ ଟାଇପ୍ର କିଛି ୟୁଜ୍ କରିକି ନା ଏସବୁ ବି ବାହାର କରିପାରିବେ, କିନ୍ତୁ ମୋତେ ଏସବୁ ବହୁତ କାଟେ। ସେଥିପାଇଁ କାଲି ମୁଁ ବାହାର କରୁନି, ଆଉ ଏଇଥିରେ ବି ବହୁତ ସାରା ପ୍ରଡକ୍ଟ ମାନେ ପ୍ରଡକ୍ଟ କହୁଛି, ଏସବୁ ବହୁତ ସାରା ହ୍ୱାଇଟ୍ ହେଡ୍ ବି ବାହାରି ଯାଇଛି ଏଥିରେ। ଆପଣଙ୍କୁ ତ ଦେଖା ବି ଯାଉନଥିବ, ବଟ୍ ମୁଁ ଟ୍ରାଏ କରିକି ଦେଖାଇବା ପାଇଁ। ସୋ ସାଙ୍ଗମାନେ, ଆପଣ ଜାଣିଲେ କି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ କ'ଣ, ଆଉ ଆମେ ଏହାକୁ କେମିତି ସଲ୍ୟୁସନ୍ ବାହାର କରିପାରିବା? ଆପଣମାନେ ଯଦି ଏଇ ସଲ୍ୟୁସନ୍ରେ କିଛି ବି ସାଟିସ୍ଫାଏଡ୍ ହେଲେନି, ଆପଣମାନେ ଚାହିଁଲେ ୟୁଟ୍ୟୁବ୍ରୁ ନହେଲେ ଗୁଗୁଲ୍ ମାରିକିନା ଆପଣମାନେ ଘରୋଇ ଉପଚାର ବି ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ଦରକାର ସେ ଘରୋଇ ଉପଚାର, ନିହାତି ଭାବେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କ ପାଇଁ ସେଇ ସବୁ ଭିଡ଼ିଓ ଆପଣମାନଙ୍କୁ ସର୍ଟସ୍ ନେଇ ଆସିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏତିକି ରଖୁଛି, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଜଣାଇବେ, ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ମାନେ ବେଶୀ ଭଲ ରେଜଲ୍ଟ କଲା କି ନାହିଁ, ଆପଣମାନେ କିଛି ଆଡ଼ରୁ ଶିଖିଲେ ନାହିଁ ନାହିଁ ସେଟା ବି କହିବି, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ କ'ଣ। ତ ସେଥିଲାଗି ତ ଚାଲନ୍ତୁ ଏବେ ଆମେ ଯିବା ଭିଡ଼ିଓକୁ ଶେଷ କରିବା। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି ନୂଆ ନୂଆ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ଯିବେ, ସେୟାର କରିବେ, ଭିଡ଼ିଓ ଭଲ ଲାଗୁଥିଲେ ଆଉ ଲାଇକ୍ କରିବେ। ସୋ ବାଇ ବାଇ, ଟେକ୍ କେୟାର୍, ଲଟ୍ସ ଅଫ୍ ଲଭ୍, ବାଏ।